ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ଅପହରଣ ଓ ହତ୍ୟା ମାମଲାରେ ଆଜି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ନାବାଳକର ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ଶୁଣାଣି ହେବ। ପୂର୍ବରୁ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ପାଇଁ ମନା କରିଛି ନାବାଳକ। ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତ ନାବାଳକର ନାର୍କୋ ଆନାଲିସିସ୍ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ପାଇଁ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଅନୁମତି ଦେଇଥିଲେ। ଆଜି ଅଭିଯୁକ୍ତ ନାବାଳକର ଏଲ୍ଭିଏ ବା ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ କରିବା ପାଇଁ ଏସ୍ଆଇଟି କରିଥିବା ଆବେଦନର ଶୁଣାଣି କରାଯିବ। ଅନ୍ୟପକ୍ଷେ ଅଭିଯୁକ୍ତ ନାବାଳକର ଓକିଲଙ୍କ ପକ୍ଷରୁ ନାବାଳକକୁ ରିମାଣ୍ଡ ସମୟରେ ଏସ୍ଆଇଟି ନିର୍ଯାତନା ଦେଇଥିବା ନେଇ କରାଯାଇଥିବା ଆବେଦନର ମଧ୍ୟ ଶୁଣାଣି କରିପାରନ୍ତି ନୟାଗଡ଼ ଜେଜେବି କୋର୍ଟ। ତେବେ ଅଧିକ ସୂଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ଶିବରାମ ଅଛନ୍ତି ଫୋନ୍ ଲାଇନ୍ରେ। ଶିବରାମ, ବହୁଚର୍ଚ୍ଚିତ ନୟାଗଡ଼ ପରି ଅପହରଣ ହତ୍ୟା ମାମଲାରେ ଆଜି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ନାବାଳକର ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ଆବେଦନ ଶୁଣାଣି କରାଯିବ। ତେବେ ପୂର୍ବରୁ ମଧ୍ୟ ଯଦି କହିବା ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ପାଇଁ ନାବାଳକଟି ମନା କରିଥିଲା। ହଁ ଦେଖନ୍ତୁ ନିବେଦିତା, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ନୟାଗଡ଼ ଜେଜେବି କୋର୍ଟରେ କରାଯିବ। କାରଣ ନୟାଗଡ଼ ଯେତେବେଳେ ପୋକ୍ସୋ କୋର୍ଟରେ ଏସ୍ଆଇଟି ପକ୍ଷରୁ ଯେଉଁ ଅଭିଯୁକ୍ତ ନାବାଳକ ଥିଲା, ଅଭିଯୁକ୍ତ ନାବାଳକର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ଯେତେବେଳେ ଏସ୍ଆଇଟି ତାକୁ ସାବାଳକ ଦର୍ଶାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଜନ୍ମ ସାର୍ଟିଫିକେଟ୍ ଏବଂ ତାର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ତାକୁ ନୟାଗଡ଼ ଜେଜେବି କି ବା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ମାମଲାଟି ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏସ୍ଆଇଟି ପକ୍ଷରୁ ପୁନର୍ବାର ତାର ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ ସେଠି ଆବେଦନ କରାଯାଇଥିଲା ଏବଂ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ମଧ୍ୟ ଏଜେବି କୋର୍ଟରେ ଆବେଦନ କରାଯାଇଥିଲା, କିନ୍ତୁ ଯେହେତୁ ନାବାଳକ ସେଥିପାଇଁ ସହମତି ପ୍ରକାଶ କରିନଥିଲା, ତାକୁ ନାର୍କୋ ଆନାଲିସିସ୍ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ପାଇଁ ନୟାଗଡ଼ ଜେଜେବି ଅନୁମତି ଦେଇନଥିଲେ ଏସ୍ଆଇଟିକୁ। ଗତ 13 ତାରିଖରେ ଏନେଇ ଯେତେବେଳେ ଏସ୍ଆଇଟି ପକ୍ଷରୁ ପୁନର୍ବାର ତାର ଏଲ୍ଭିଏ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିଲା ଏବଂ ଗତ 13 ତାରିଖରେ ଯୋଉ ଏସ୍ଆଇଟିର ଏଇ ଆବେଦନକୁ କୋର୍ଟ ଗ୍ରହଣ କରିବା ସହ ଆଜି ତାର ଶୁଣାଣି ତାରିଖ ଧାର୍ଯ୍ୟ ହୋଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ ଅଭିଯୁକ୍ତ ନାବାଳକର ଯିଏ ଓକିଲ ଥିଲେ, ଅଭିଯୁକ୍ତ ନାବାଳକର ଓକିଲ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏସ୍ଆଇଟି ବିରୋଧରେ ଏବଂ ସେ କୋର୍ଟରେ ଆବେଦନ କରିଛନ୍ତି ଯେ ଯେତେବେଳେ ସରସ୍ୱତୀ ଯେତେବେଳେ ଅଭିଯୁକ୍ତ ନାବାଳକକୁ ଯେତେବେଳେ ରିମାଣ୍ଡରେ ନେଇଥିଲା ଏସ୍ଆଇଟି, ସେହି ସମୟରେ ତାକୁ ନିର୍ଯାତନା ଏସ୍ଆଇଟି ଦେଇଥିବାର ସେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ମାନ୍ୟବର ଜେଜେବି କୋର୍ଟ ଏଇ ଆବେଦନ ଉପରେ ଶୁଣାଣି କରିବାର ମଧ୍ୟ ଆଜି ମଧ୍ୟ ଯାହା ଏଇ ଉପରେ ଶୁଣାଣି କରିବାର ମଧ୍ୟ ସୂଚନା ରହିଛି। ତେବେ ଶିବରାମ, ଗୋଟେ କଥା କୁହାଯାଇପାରେ, ଏଠି ଯୋଉ ତଥ୍ୟ ସାମ୍ନାକୁ ଆସୁଛି କୌଣସି ବି ତଥ୍ୟରେ ତାଳମେଳ ରହୁନି। ଆଉ ସବୁଠୁ ବଡ କଥା ହଉଛି ଏସ୍ଆଇଟି ମୁଖ୍ୟ ଯୋଉ ରିପୋର୍ଟ ଦଉଛନ୍ତି, ଯାହା ପ୍ରେସମିଟ୍ ମାଧ୍ୟମରେ ଯାହା କହିଥିଲେ ଏବଂ ଷ୍ଟାଟସ୍ ରିପୋର୍ଟ ଭିତରେ ଅନେକ ତଫାତ୍ ମଧ୍ୟ ରହୁଛି। ତେବେ ଏଠି କିଭଳି ଭାବେ ଏସ୍ଆଇଟି ମୁଖ୍ୟ କୋର୍ଟରେ ନାବାଳକ ସାବାଳକର ଯୋଉ ତ୍ରୁଟିଟି ରହିଛି ଏବଂ ପ୍ରକୃତରେ ଅଭିଯୁକ୍ତ ଏବଂ ପରୀକୁ ନ୍ୟାୟ କିଭଳି ମିଳିବ, ଏଠି ତ କୌଣସି ବି ତଥ୍ୟରେ ତାଳମେଳ ରହୁନି। ହଁ ନିଶ୍ଚିନ୍ତ ଭାବରେ ଆମେ ଦେଖିବା ଯେତେବେଳେ ପୂର୍ବ ସମୟରେ ଯେତେବେଳେ ତାର ସାଇଣ୍ଟିଫିକ ରିପୋର୍ଟ ହଉ, ଫରେନ୍ସିକ୍ ରିପୋର୍ଟ ହଉ, ତାର ସିମେନ୍ ଷ୍ଟେନ୍ ର ଗ୍ରୁପିଂ ଇଏ ନହେଇପାରିବା ନେଇ ତଥ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପକ୍ଷେ ଦ୍ୱିତୀୟ ଯେତେବେଳେ ଯୋଉ ବ୍ଲଡ୍ ଗ୍ରୁପ କଲେକ୍ସନ କରାଯାଇଥିଲା, ସେଇ ବ୍ଲଡ୍ ଗ୍ରୁପ ର ମଧ୍ୟ ସାମ୍ପଲିଂ ନହେଇପାରିବା ନେଇ, ତାର ଗ୍ରୁପିଂ ନହେଇପାରିବା ନେଇ ମଧ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପକ୍ଷେ ନାବାଳକର ଯେତେବେଳେ ଏଟାକୁ ସାବାଳକ ଦର୍ଶାଇବା ପାଇଁ ଯେତେବେଳେ ନୟାଗଡ଼ ପୋକ୍ସୋ କୋର୍ଟରେ ଏସ୍ଆଇଟି ଆବେଦନ କରିଥିଲା ଯୋଉ ଓସିଫିକେସନ ସାର୍ଟିଫିକେଟ ଆଧାରରେ, କିନ୍ତୁ ଯେତେବେଳେ ମାନ୍ୟବର ପୋକ୍ସୋ କୋର୍ଟ ଯେତେବେଳେ ଦେଖିଲେ ଯେ ଯେତେବେଳେ ଅଭିଯୁକ୍ତ ନାବାଳକର ଜନ୍ମ ପ୍ରମାଣପତ୍ର ଏବଂ ତାର ମ୍ୟାଟ୍ରିକ ସାର୍ଟିଫିକେଟ ଦେଖିଲା ପରେ ତାକୁ ପୁନର୍ବାର ନାବାଳକ ଘୋଷଣା କରିଥିଲେ ଏବଂ ନୟାଗଡ଼ ଜେଜେବିକୁ ମାମଲାଟି ସ୍ଥାନାନ୍ତରିତ କରାଯାଇଥିଲା ଏବଂ ନୟାଗଡ଼ ଜେଜେବିକୁ ମାମଲାଟି ସ୍ଥାନାନ୍ତରିତ କରାଯିବା ପରେ ଯେହେତୁ ଅଭିଯୁକ୍ତ ଜଣଙ୍କ ନାବାଳକ ରହିଛି, ତେଣୁ ତାର ସହମତି ବିନା କୌଣସି ବି ଟେଷ୍ଟ କରାଯାଇପାରିବ ନାହିଁ। ଆମର ଆଇନଗତ ଦୃଷ୍ଟିରୁ ତାର ନାର୍କୋ ଆନାଲିସିସ୍ ଟେଷ୍ଟ ହଉ କିମ୍ବା ବ୍ରେନ୍ ମ୍ୟାପିଂ ହଉ, ଯେହେତୁ ଅଭିଯୁକ୍ତ ନାବାଳକର କୌଣସି ସହମତି ନଥିଲା, ତେଣୁ ତାର ବିନା ସହମତିରେ ଏସବୁ ଟେଷ୍ଟ କରାଯାଇପାରିବ ନାହିଁ। ତେବେ ଆଜି ଦେଖିବାର ଗୋଟେ କଥା ରହିଲା ଯେ ଯେତେବେଳେ ବ୍ରେନ୍ ମ୍ୟାପିଂ ଆଉ ନାର୍କୋ ଆନାଲିସିସ୍ ଟେଷ୍ଟରେ ଏସ୍ଆଇଟି କାଟ ଖାଇଥିଲା,
ଆଜି ପୁଣି ନିଶ୍ଚିତ ଭାବରେ ଏସ୍ଆଇଟି ପାଇଁ ଗୋଟେ ବଡ଼ ପରୀକ୍ଷା ହେବ ଯେ ଏସ୍ଆଇଟି କୁ ପ୍ରକୃତରେ ଏଇ ଯୋଉ ଏଲ୍ଭିଏ ଟେଷ୍ଟ ପାଇଁ ଯେବେ ବି କୋଉ ଅନୁମତି ଦଉଛନ୍ତି କି ଦଉନାହାନ୍ତି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଜି ଏସ୍ଆଇଟି ପାଇଁ ଶିବରାମ ଆପଣଙ୍କ ସୂଚନା ପାଇଁ।